ନମସ୍କାର, ମୁଁ ନୂତନ ଆପଣ ସମସ୍ତଙ୍କୁ ନୂତନ କର୍ଣ୍ଣରରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ରେସିପିଟା ମୁଁ ଯେଉଁ ଆପଣମାନଙ୍କ ପାଇଁ ନେଇ ଆସିଛି, ସେଇଟା ହେଉଛି ପଣସ କଠା ତରକାରୀ, ଯାହାର କି ସ୍ୱାଦଟା ପୁରାପୁରି ମଟନ୍ ପରି। ତ ଚାଲନ୍ତୁ ଦେଖିନେବା ଆବଶ୍ୟକ ସାମଗ୍ରୀ। ତ ଏଠି ମୁଁ 100 ଗ୍ରାମ ପଣସକୁ ଭଲସେ ଧୋଇକରି ଲୁଣ ଏବଂ ହଳଦୀ ନେଇ ସିଝେଇ ଦେଇଛି ପ୍ରେସର କୁକରରେ। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ କି ଦୁଇଟି ସିଟିରେ ଦେଇ ସିଝେଇବେ। ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି କରି ନେଇଛି, ଦୁଇଟି ଟମାଟୋ, ତା ସହିତ ଫାଳେ ବନ୍ଧାକୋବି ଏବଂ ଗୋଟିଏ ଛୋଟ ଫୁଲକୋବିକୁ ଛୋଟ ଛୋଟ କରି କାଟି ନେଇଛି। ତା ସହିତ ନେଇଛି ହଳଦୀ ଗୁଣ୍ଡ, ମିଟ୍ ମସଲା ଏଭରେଷ୍ଟର ଏବଂ ଲଙ୍କା ଗୁଣ୍ଡ ଏବଂ ଲୁଣ ସ୍ୱାଦ ଅନୁସାରେ ଏବଂ ରିଫାଇନ୍ ତେଲ। ତ ପ୍ରଥମେ ଗ୍ୟାସ୍ ଅନ୍ କରି ଆମେ ଗୋଟେ ଜାଗାକୁ ବସାଇଦେବା। ସେଥିରେ 2ରୁ 3 ଚାମଚ ଖଣ୍ଡେ ତେଲ ନେଇ ଆମେ ବାଇଗଣକୁ ପ୍ରଥମେ ଫ୍ରାଏ କରିନେବା। ବେଶୀ ଫ୍ରାଏ କରିବେନି, ହାଲକା ଜଷ୍ଟ ସଫ୍ଟ ହେଲା ପର୍ଯ୍ୟନ୍ତ ହିଁ ବାଇଗଣକୁ ଫ୍ରାଏ କରିବେ। ତ ଏଠି ହେଇଯାଇଛି। ତ ପୁଣି ଥରେ ମୁଁ ସେଇ ଜାଗାରେ ବାକି ଥିବା ତେଲରେ ପିଆଜକୁ ନେଇଯାଇଛି ଭାଜିବା ପାଇଁ। ତ ଏଠି ପିଆଜ ଟିକେ ଭାଜି ହେଇସାରିଲା ପରେ ଆମେ ଆମର ମସଲା ଏଥିରେ ଏଡ଼୍ କରିନେବା। ତ ଏଠି ମୋର ପିଆଜ ଭାଜି ହେଇଯାଇଛି। ତ ମୁଁ ଏଠି 1 ଚାମଚ ହଳଦୀ ଗୁଣ୍ଡ ଏଡ଼୍ କରିବି। ଯେହେତୁ ଆମେ ପଣସରେ ଆଗରୁ ହଳଦୀ ଦେଇ ସିଝେଇ ଦେଇଛେ, ତେଣୁ ଅଳ୍ପ ହଳଦୀ ୟୁଜ୍ କରିବେ, ନହେଲେ ଆମର ତରକାରୀ ହଳଦୀ ବାସ୍ନା ହେବ। 2ରୁ 2.5 ଚାମଚ ଲଙ୍କା ଗୁଣ୍ଡ। ଯେହେତୁ ମୁଁ ଏଇଟା ବୟସ୍କ ଲୋକ ଏବଂ ଛୋଟ ଛୁଆଙ୍କ ପାଇଁ ବନାଉଛି, ତ ଏଠି ମୁଁ ବେଶୀ କିଛି ମସଲା ମସଲି ୟୁଜ୍ କରିନାହିଁ। ତାପରେ ଆମେ ଅଳ୍ପ କିଛି ମିଟ୍ ମସଲା ଦେଇ ଗୋଳେଇ ନେବା। ତେଲରେ ଆମେ ମସଲାଟା ଭାଜିବା ଦ୍ୱାରା ଏହାର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ ଆମର ତରକାରୀରେ। ତ ଏଠି ମୋର ଗୋଳେଇ ସାରିଛି ମୁଁ, 2 ମିନିଟ୍ ଖଣ୍ଡେ ହେଇଯାଇଛି। ଏହାପରେ ଆମେ ଏଥିରେ ଟମାଟୋକୁ ଏଡ଼୍ କରିଦେବା। ତ ଟମାଟୋକୁ ଏଡ଼୍ କରିସାରିଲା ପରେ ଆମେ ପୁଣି ଥରେ 2 ମିନିଟ୍ ଖଣ୍ଡେ ଚଲେଇବା। ଭଲସେ ମସଲା ଏବଂ ଟମାଟୋ ମିଶାଇ ସାରିଲା ପରେ ଆମେ ଏଥିରେ 1 ପିଞ୍ଚ ଖଣ୍ଡେ ଲୁଣ ଏଡ଼୍ କରିଦେବା, ଯାହାଦ୍ୱାରା କି ଟମାଟୋ ଆମର ଜଲ୍ଦି ସଫ୍ଟ ହେଇଯିବ। ତ 1 ପିଞ୍ଚ ଲୁଣ ଏଡ଼୍ କଲା ପରେ ପୁଣି ଥରେ ୟାକୁ 2 ମିନିଟ୍ ଯାଏଁ ଚଲେଇବେ। ତ 2 ମିନିଟ୍ ହାଲକା ସେ ଚଲେଇଲା ପରେ ଆମେ କଭର୍ କରିକି ୟାକୁ 3 ମିନିଟ୍ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ମଝିରେ ମଝିରେ ଢାଙ୍କୁଣୀ ଖୋଲିକି ଚେକ୍ କରୁଥିବେ, ନହେଲେ ଆମର ମସଲା ଗୁଡ଼ିକ ତେଲ ଲାଗିଯାଇପାରେ। ତ ଏଠି ମୋର ଟମାଟୋ ସଫ୍ଟ ହେବା ପାଇଁ ଆଉ ଟିକେ ଟାଇମ୍ ଲାଗିବ, ତ ମୁଁ ପୁଣି ଥରେ କଭର୍ କରିକି ଛାଡ଼ି ଦେଉଛି। ତ ଏଠି ଢାଙ୍କୁଣୀ ଖୋଲି ଦେଖିଲା ବେଳକୁ ପୁଣି ଥରେ ଆମର ଟମାଟୋଟି ସଫ୍ଟ ହେଇସାରିଛି। ତ ଏଥିରେ ଆମେ ବର୍ତ୍ତମାନ କାଟିକି ରଖିଥିବା କୋବିକୁ ଏଡ଼୍ କରିଦେବା ଏବଂ ଭଲସେ ଗୋଳେଇ ନେବା। ତ ଏସବୁକୁ ଭଲସେ ମିକ୍ସ କରିସାରିଲା ପରେ ସ୍ୱାଦ ଅନୁସାରେ ଆପଣ ଲୁଣ ଦେଇଦେବେ, କାରଣ ଆମେ ପଣସ ପାଇଁ ଲୁଣ ୟୁଜ୍ କରିସାରିଛେ ଆଗରୁ। ତ କେବଳ କୋବିକୁ ଦେଖିକି ହିଁ ଆପଣ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବେ। ତ ଭଲସେ ଗୋଳେଇ ସାରିଲା ପରେ ୟାକୁ କଭର୍ କରିକି 2ରୁ 3 ମିନିଟ୍ ଛାଡ଼ିଦେବି। ତାପରେ ମୁଁ ଏସବୁକୁ ଗୋଟେ ପ୍ରେସର କୁକରକୁ ଟ୍ରାନ୍ସଫର୍ କରି ମିଡ଼ିୟମ୍ ଫ୍ଲେମ୍ରେ 2ଟି ସିଟି ଆଣିକି ପ୍ରିପେୟାର କରିବି, ଯେହେତୁ ମୋତେ ଜଲ୍ଦି ଟିକେ ବନେଇବାର ଅଛି। ଏଇଟା ସିଝିବା ପାଇଁ ଆମକୁ ବେଶୀ ଟାଇମ୍ ଦରକାର ପଡ଼ିବନି ପ୍ରେସର କୁକରରେ କରିବା ଦ୍ୱାରା। ତ ପ୍ରେସର କୁକରକୁ ଟ୍ରାନ୍ସଫର୍ କଲା ପରେ ମୁଁ ପୁଣି ଥରେ ସେ ସେମ୍ ଜାଗାରେ କାଟିକି ରଖିଥିବା ପଣସକୁ ଫ୍ରାଏ କରିବା ପାଇଁ ନେଇଯାଇଛି, ଯେଉଁଟାକି ଆମେ ସିଝେଇକି ରଖିଥିଲେ ଆଗରୁ। ତା'ର ବଳକା ପାଣି ଗୁଡ଼ିକ ବାହାରିଯିବ ଆମକୁ ଫ୍ରାଏ କରିସାରିଲା ପରେ। ତ ପଣସକୁ ଦେଇ କିଛି ସମୟ ଗୋଳେଇ ସାରିଲା ପରେ ଆମେ ସେଥିରେ ବାଇଗଣ ମଧ୍ୟ ଯେଉଁ ଫ୍ରାଏ କରିକି ରଖିଥିଲେ ସେଟାକୁ ବି ଏଡ଼୍ କରିକି ଭଲସେ ଗୋଳେଇ ନେବା। ତ ଏଠି ମୋର କଡ଼େଇରେ ଟିକେ ଲାଗିଯାଉଛି ଯେହେତୁ, ତ ମୁଁ ଏଠି ପୁଣି ଥରେ ହାଫ୍ ଚାମଚ ଖଣ୍ଡେ ତେଲ ୟୁଜ୍ କରିଛି। ତ ଭଲସେ ଗୋଳେଇ ସାରିଲା ପରେ ଆମେ ଚେକ୍ କରିଦେବା ଆମର କୋବି ସିଝିଛି କି ନାହିଁ। ଏଥିମଧ୍ୟରେ ସିଟି ବି ଆସିଯାଇଛି ଏବଂ ମୋର କୋବି ମଧ୍ୟ ଭଲସେ ସିଝି ଯାଇଛି। କୋବିର ଅଟୋମେଟିକ୍ ଏୟାର ଗଲା ପରେ ହିଁ ପ୍ରେସର କୁକରର ଢାଙ୍କୁଣୀ ଖୋଲିବେ। ତ ଏଠି ମୋର କୋବି ମଧ୍ୟ ରେଡ଼ି ହେଇଯାଇଛି, କୋବିର ମିକ୍ସଚର। ତ ମୁଁ ଏଟାକୁ ଏଥିରେ ଆ ସହିତ ମିଶାଇ ଦେଇକି ସବୁଗୁଡ଼ିକୁ ଗୋଳେଇ ନେବି ଭଲସେ। ଆପଣ ଚାହିଁଲେ କଡ଼େଇରେ ମଧ୍ୟ ପୁରାପୁରି ପ୍ରୋସେସ୍ରେ ବନେଇ ପାରନ୍ତି, କିନ୍ତୁ ମୋତେ ଏଇଟା ଜଲ୍ଦି ବନେଇବାର ଥିଲା, ତେଣୁ ମୁଁ ପ୍ରେସର କୁକର୍ ୟୁଜ୍ କରିଛି। ବର୍ତ୍ତମାନ କୋବିକୁ ଦେଇ ମୁଁ ଏଠି ଭଲସେ ଗୋଳେଇ ନେବି। 2ରୁ 3 ମିନିଟ୍ ଭଲସେ ଗୋଳେଇ ନେବି ଏଟାକୁ। 2ରୁ 3 ମିନିଟ୍ ଗୋଳେଇ ସାରିଲା ପରେ ଏକ୍ସଟ୍ରା ପାଣି ସବୁ ମରିଯାଇଛି। ତ ଏଠି ଆମର ପଣସ କଠାର ତରକାରୀ ରେଡ଼ି ହେଇଯାଇଛି। ଏଟାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ତ ଆପଣ ମଧ୍ୟ ନିଶ୍ଚିତ ରୂପେ ଏହି ରେସିପିଟିକୁ ଟ୍ରାଏ କରନ୍ତୁ ଏବଂ କିପରି ରହିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ତ ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଧନ୍ୟବାଦ।